भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशुअनन्ताय। मन्नाथ श्रीजगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे गोपालक हे कृपा जल निधे हे सिंधु कन्यापते हे कंसांतक हे गजेंद्र करुणा पारिण हे माधव हे रामानुज हे जगत्रय गुरु हे पुंडरीकाक्षमा हे गोपी जननाथ पालय परम जनामिनत्वं विना। जय शिशुअनन्त राजा राम जय सत्य सनातन कल्कि राम जय शिशुअनन्त राजा राम जय सत्य सनातन कल्कि राम जय शिशुअनन्त राजा राम जय सत्य सनातन कल्कि राम जय शिशुअनन्त राजा राम जय सत्य सनातन कल्कि राम जय शिशुअनन्त राजा राम जय सत्य सनातन शिशुअनन्त राजा राम जय सत्य सनातन कल्कि राम जय शिशुअनन्त राजा राम जय सत्य सनातन शिशुअनन्त राजा राम जय सत्य सनातन कल्कि राम जय शिशुअनन्त राजा राम जय सत्य सनातन कल्कि राम जय शिशुअनन्त राजा राम जय सत्य सनातन जय शिशुअनन्त राजा राम जय सत्य सनातन कल्कि राम जय शिशुअनन्त राजा राम जय सत्य सनातन कल्कि राम परमाराध्य परम प्रेममय चिन्मय चिदिघन चिदानन्द रूपी प्रात स्मरणीय गुरुदेव विश्व प्रेमी बलयंतर वेतना निमरे ए सेवक प्रणाम निवेदन करूछि। अगणित श्रोता बंधु मानू ए सेवक आपण मान पुत्र भाव प्रणाम निवेदन करूछि। इष्टदेव भगवान क्षीराब्दी साई शिशुअनंद नाम तंकर गुण भागवतर जो सार तत्व सार कथा वर्तमान सामाजिक परिस्थिति को आधार करी आमे प्रतिटी कथा को शुणा ताकू मनन करिबा
ଭାଗବତରେ ଅନେକ କଥା ରହିଛନ୍ତି, ରାମାୟଣରେ ଅନେକ କଥା ରହିଛନ୍ତି। ଏହା ସତ୍ୟ ଯେ ଆମେ ପଢ଼ିବା ପଢ଼ିକି ଆମେ ଆରାମସେ କହିପାରିବା, କିନ୍ତୁ ଜୀବନରେ ଭାଗବତ କହୁଛନ୍ତି ଯେ ଯଦି ଆମ ଭିତରେ ଯଦି କିଛି ଅନୁଭୂତି ନ ରହିବ, ବାସ୍ତବତା ନ ରହିବ, ତେଣୁ ଯଦି ବାସ୍ତବତା ନ ରହେ ତାହେଲେ କଥାର କୌଣସି ମଧ୍ୟ ମୂଲ୍ୟ ରହିବ ନାହିଁ। ଆପଣମାନେ ଦେଖନ୍ତୁ ଗୋଟେ ପାରିବାରିକ ସଂସ୍କାରର କଥାକୁ କେତେ ଗୁରୁତ୍ୱ ଭାଗବତ ଦେଇଛନ୍ତି, ପରିବାର ଉପରେ କେତେ ଗୁରୁତ୍ୱ ଦେଇଛନ୍ତି, ଯେଉଁ ପରିବାରକୁ ଆଧାର କରି ଏ ସଂସାର ସୃଷ୍ଟି ହେଇଛି, ଆଉ ଏ ସଂସାରକୁ ଶୃଙ୍ଖଳିତ କରିବା ପାଇଁ ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଲେ ସେ କ'ଣ କଲେ, ଦେଖିଲେ ଯେ ବର୍ତ୍ତମାନର ସାମାଜିକ ପରିସ୍ଥିତିକୁ ଆମକୁ ସୁଧାରିବା ପାଇଁ ପଡ଼ିବ। ସେ ଦଶ ଭାଗରେ ବିଭକ୍ତ କଲେ କେମିତି ନା ତୀର୍ଥ କରିବେ, ଆଶ୍ରମ ଏବଂ ବନ, ଅରଣ୍ୟ, ଗିରି, ପର୍ବତ, ସାଗର, ପୁରୀ, ଭାରତୀ, ସରସ୍ୱତୀ, ତ ଏସବୁ ଗୋଟେ ଗୋଟେ ଭାଗ ରହିଲା କାହିଁକି ନା ଆମ ଜୀବନରେ ଆମକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ସମସ୍ତଙ୍କର ମନ ସମାନ ନାହିଁ, ସମସ୍ତଙ୍କର ଚିନ୍ତନ ସମାନ ନାହିଁ। ପାଞ୍ଚ ମନ ପଚିଶ ପ୍ରକୃତି ବୋଲି କୁହାଯାଇଛି। ନିଜେ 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 ଭାବେ ଗୋଟେ କଥା ଚିନ୍ତା ମଧ୍ୟ କରେ, ଯଦି ଆମେ ଚିନ୍ତନ ନ କରିବା, ଯଦି ସମାଜ ପାଇଁ ଆମର କିଛି ଚିନ୍ତନ ନ ରହିବ, ତେବେ ଆମ ଜୀବନର ବାସ୍ତବତାକୁ ଆମେ ଉପଲବ୍ଧି କରିପାରିବାନି। ଯେଉଁମାନେ ମାନେ ଆମେମାନେ ଯଦି ନିଜର ବାସ୍ତବତାଟାକୁ ଉପଲବ୍ଧି ନ କରିବା, ତାହେଲେ ସେ ବାସ୍ତବ କଥା କେତେବେଳେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ସେତେବେଳେ ଖୁସି ଲାଗିବ ଯେତେବେଳେ ଆପଣମାନେ ନିଶାରୁ ମୁକ୍ତ ରହିବେ, ଆପଣମାନେ ଏକ ସୁପଥରେ ଚାଲିବେ, ନିଜର ବ୍ୟବହାରକୁ ନିଜର ଆଚରଣକୁ ଉତ୍ତମ କରିବେ, ସରଳ କରିବେ, ସେତେବେଳେ ଲାଗେ ଯେଭଳି ଏ ଭାବରେ ଭାଗବତ କାର୍ଯ୍ୟକ୍ରମ ଯେପରି ଆମ ସମାଜ ଉପରେ ପ୍ରଭାବ ପଡ଼ିଛି। କେତେ ଭିୟର୍ସ ହେଲା, କେତେ ଲୋକ ଦେଖିଲେ, ଏହା ଯେତେ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ଲୋକମାନଙ୍କ ଭିତରେ ପରିବର୍ତ୍ତନ ଆସିଲା। ତେଣୁ ପ୍ରିୟ ସଜ୍ଜନ, ଆମର ଗୋଟିଏ କଥା ଆମେ ବର୍ତ୍ତମାନ ଚିନ୍ତନ କରିବା, ଭାଗବତର ଦଶମ ସ୍କନ୍ଦରେ ଗୋଟେ ପାରିବାରିକ ସଂସ୍କାରର କଥା କହିଛନ୍ତି। ପ୍ରହ୍ଲାଦ ଗୋଟେ ରାକ୍ଷସ କୂଳରେ ଜନ୍ମ ହେଲେ, ରାକ୍ଷସ କୂଳରେ ଜନ୍ମ ହେବା ପରେ ତାଙ୍କୁ ବହୁତ ବାଧା ବିଘ୍ନ ଆସିଲା, ତ ତାପରେ ତାଙ୍କର ଲୀଳା କ'ଣ ସମାପନ ହେଲା, ତାପରେ ତାପରେ କିଏ ଆସିଲେ, ତାପରେ କିଏ ଏମିତି କ'ଣ ଜଣେ ପରେ ଜଣେ ଆସିଲେ, ରାକ୍ଷସ କୂଳରେ ଆସିଲେ। କିନ୍ତୁ ପ୍ରହ୍ଲାଦ ଭଗବାନଙ୍କୁ ଭଲ ପାଇବା ଦ୍ୱାରା ଯେଉଁ ଗୋଟେ ପାରିବାରିକ ସଂସ୍କାର ସୃଷ୍ଟି କରିଦେଇଗଲେ ନା, ପ୍ରହ୍ଲାଦ ସ୍ୱ ଶରୀରରେ ନାହାନ୍ତି ସତ, କିନ୍ତୁ ତାଙ୍କ ବଂଶଧର ବଳି, ବଳି କ'ଣ କଲେ ନା, ସେ ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେଲେ, ମାନେ ଦାନରେ ଭଗବାନଙ୍କୁ ସବୁକିଛି ଦେଇଦେଲେ। କାହିଁକି ଦେଇପାରିଲେ, କେଉଁଥିପାଇଁ ତାଙ୍କ ଭିତରେ ସାହସ ଆସିଲା, ଦେବାର ମନୋଭାବ କେମିତି ସୃଷ୍ଟି ହେଲା? ଭାଗବତ କହୁଛନ୍ତି ଦେବାର ମନୋଭାବ ଏଇଥିପାଇଁ ସୃଷ୍ଟି ହେଲା, ମୋତେ ସମର୍ପି ସୁତ ବିତ ସେ ନୁହେଁ ମାୟାର ମୋହିତ। ଆମେ ଯେତେବେଳେ ସମର୍ପଣ ଭାବ ଆସିବ ଆମ ଭିତରେ, ସେତେବେଳେ ଆମେ ମୋହ ଏବଂ ମାୟାରୁ ମୁକ୍ତ ହେଇଯିବା। ମୋ ମା ମାନେ, ମୋ ଗୁରୁଜନ ମାନେ, ମୋର ପିତାମାତା ମାନେ, ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି କଥା ମାଧ୍ୟମରେ, କଥା ଭାଗବତ କହିଛନ୍ତି, ଆମେ ଯେଉଁ ସ୍କନ୍ଦରେ ଦଶମ ସ୍କନ୍ଦକୁ ଆଲୋଚନା କରୁଛେ, ଗୋଟେ ପାରିବାରିକ କଥା କେମିତି ଆମ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ତ ବଳିଙ୍କର 100 ପୁତ୍ର ଥିଲେ,
ये सहे पुत्र रु तंकर बड़ पुओ जी जहां नाम होची बाणासुर ई बाणासुर से असुर से भी असुर असुर कूल रे से जन्म हेतनी सत ई बाणासुरंकर कन्या उषा बाणासुर थिले कोन जन महान योद्धा थिले तांग पाखर अनेक सामर्थ्य थिला जेतेले अनेक सामर्थ्य थिला मनुष्य गर्व अहंकार केतेबेले करे तार ज्ञान को नहीं करे तार धन को नहीं करे जहाँ कुछ बल बोली भावे ताकू नहीं किसी अहंकार करे जहाँ कुछ अहंकार करे जहाँ कुने किसी अहंकार करे ताकू ही से ही उड़े दिए मैं जो चतुर्पर्श रहा मैं जहाँ कुने के निजी को बल बोली भाव जे मोर धन अच्छी मोर संपत्ति अच्छी मोर ये अच्छी ए हाथ तरह मैं खाऊ छे भात खाऊ छे डाली खाऊ छे प्रसाद खाऊ छे खाऊ ए हाथ खाऊ छे ये हाथ रे हमें अनेक धन रोजगार करी हम गडरेज रे हम बैंक रे हमें संपत्ति रखु छे हमें भाबु छे कोन कोन करबा मृत्यु तो आसीबो जहा बिले मृत्यु आसीबो नी हम को मृत्यु आसीबो मृत्यु कहा को आसे नी मृत्यु हम पाखरे अछि हम मुंडो पाखरे अछि हमें जानिने किंतु आम पाखरे अच्छे से मृत्यु काल रूपी मृत्यु कौन करुच देखते आपे निजे निजे विष पीजे को हाथ में यही हाथ में जो हाथ में मुँह पोछे मुझे बहुत ग्लेज देखा भी अन्य मानक पाखे बहुत सुंदर देखा भी से हाथ ही आम हाथ पार्टी पाखे नहीं कि विष बोटल धरे दूसरे आम निज हाथ में विष पीजे आम कौन करुचे दौड़ दे दूचे आम निज हाथ में निजे दौड़ दे दूचे ना मृत्यु तेल कौट आसला मृत्यु आम भितर अच्छे आम पाखे अच्छे आम भितर सब रही तो यही मृत्यु को दूरेवाई यही मृत्यु ठार सचेतन हाँपाई प्रथम हूँ नाम तुम नाम को निजर कर तुम नाम पार्टी ने नाम गाओ भात डाली तरकारी खाइला भाई आम प्रति नाम कौन कले नाम भितर को नाम को नवा आम नाम को जिते आम भितर को नवा ना से आम भितर से मृत्यु रूपी कराल से मृत्यु रूपी भय मरी मरी जीव नाम परम धर्म जीवे धर्म ये जीव पाई नाम होची परम ब्रह्म से नाम परम ब्रह्म को नाम द्वारा आमे जित्ते नाम करियो भगवान कर नाम जित्ते आमे करिबा सत्ते आमो भितरे साहस सृष्टि हो शक्ति संचार हो काल धीरे धीरे आमो ठारु दूरी दूरी प्रतिदिन समस्या को आम निजे निजे समाधान करिबार सामर्थ्य आम भितर सृष्टि हो आम प्रथम आगे नाम कले प्रतिदिन सका हो प्रतिदिन सन्धार हो आपण मैं नाम करंतु हरे कृष्ण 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 हरे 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 राम हरे राम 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 हरे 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 कृष्ण हरे कृष्ण Oh.
ହରିଙ୍କର ନାମ ହରିଙ୍କର ଗୁଣଗାନ ଏବଂ ତାଙ୍କ ନାମ ନାମର ପ୍ରଭାବ ରହିଛି। ନାମ ଦ୍ୱାରା ଆମେ ଆମ ପରମ ଶକ୍ତି ଆମ ପରମ ସାମର୍ଥ୍ୟକୁ ଆମେ ଜାଣିପାରିବା। ତେବେ କ'ଣ ହେଲା, ବଳିଙ୍କର ବଳି ଜଣେ ରାକ୍ଷସ, ସିଏ ବି ଭଗବାନଙ୍କର ନାମ କରୁଥିଲେ। ତାଙ୍କ ବଂଶରେ ଯେ ପୂର୍ବଜ ପ୍ରହଲ୍ଲାଦ, ସିଏ ବି ଭଗବାନଙ୍କର ନାମ କରିକିରି ଭଗବାନ ପାଇଛନ୍ତି। ଏ ବାଣାସୁର ବଳିର ବଡ଼ ପୁଅ, ଯିଏ ଶୟପୁର ହିଁ ବଡ଼ ପୁଅ, ଯିଏ ରାଜା, ସିଏ କ'ଣ କରୁଥିଲେ ନା ଭଗବାନ ଶିବଙ୍କର ବଡ଼ ଉପାସକ ଥିଲେ। ତେଣୁ କ'ଣ କରନ୍ତି ନା ଶିବଙ୍କୁ ସିଏ ପ୍ରାର୍ଥନା କରନ୍ତି, ଶିବଙ୍କର ଧ୍ୟାନ କରନ୍ତି, ଶିବଙ୍କର ନାମ ଗାଆନ୍ତି। ନମାମି ସ ମିଶାନ ନିର୍ବାଣ ରୂପମ, ସେ ନିର୍ବାଣ ରୂପମ ଶିବଙ୍କର ନାମ କରନ୍ତି। ତ ଶିବଙ୍କର ନାମ କରୁ କରୁ ଆମ ନାମ କଲେ କ'ଣ ହବ, ଧ୍ୟାନ ବଢ଼ିବ। ଧ୍ୟାନ କରୁ କରୁ କ'ଣ ହବ, ତାଙ୍କ ପାଖରେ ମନ ଲୀନ ହେଇଯିବ। ଯେତେବେଳେ ଧ୍ୟାନ ମଗ୍ନ ରହି ତାଙ୍କ ପାଖରେ ଲୀନ ହେଇଗଲା, ଏଇ କଥା ଏଇ କାର୍ଯ୍ୟ ଯେତେବେଳେ ଆପଣମାନଙ୍କ ପରିବାର ଭିତରେ, ଆପଣଙ୍କୁ କ'ଣ କରିବି, ମୁଁ ତ ବାବାଜୀ ସନ୍ନ୍ୟାସୀ ନୁହଁ, ମୁଁ କ'ଣ ସାଧନା କରିପାରିବି, ନା ନା ନା, ଆପଣମାନେ ଆପଣମାନଙ୍କ ପରିବାରରେ ଯେତେବେଳେ ପ୍ରତିଦିନ ସକାଳ ହେଲା ମାତ୍ରକେ ଆପଣ ଠାକୁରଙ୍କୁ ଟିକେ ପ୍ରଣାମ କଲେ, ସନ୍ଧ୍ୟା ହେଲା ମାତ୍ରେ ଯେଉଁଠି ଥାନ୍ତି ଆପଣ ଟିକେ ପ୍ରାର୍ଥନା କଲେ, ଆପଣମାନେ ଜାଣିବେ, ଆପଣମାନେ ବୁଝିବେ ଯେ ଆପଣମାନେ ମଧ୍ୟ ସେଇ ସାଧନା ପଥରେ ପହଞ୍ଚିଲେ। ମାନେ ଗୃହ ଭିତରେ ରହି ମଧ୍ୟ ଆପଣ ସାଧନା କରିବାର ପାହାଚକୁ ଚଢ଼ିବା ଆରମ୍ଭ କରିଦେଲେ। ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଥରୁଟି ଆହେ ଦୟାମୟ ପ୍ରାର୍ଥନା ଯେଉଁ ଛୋଟବେଳେ ଆପଣମାନେ କରିଛନ୍ତି, ଏ ସେବକ ବି କରିଛି, ଆମେ ସେ ପ୍ରାର୍ଥନାକୁ ଥରେ ସେ ଆହେ ଦୟାମୟ ବିଶ୍ୱବିହାରୀ ଏଇ ପ୍ରାର୍ଥନାଟାକୁ ଆପଣ ଥରେ ପଢ଼ିବେ, ପୁଣି ଆଉ ଥରେ ବିଚାର କରିବି ସେ ପ୍ରାର୍ଥନା ଭିତରେ କ'ଣ ନାହିଁ। ଆମେ ଛୋଟବେଳେ ପ୍ରାର୍ଥନା କରୁ, ହଁ ଏଇ ତ ପ୍ରାର୍ଥନା ଆଉ ନା, ତା ଭିତରେ ଅଛି। ତେଣୁ ଆମକୁ ଏଇଠି ଶିକ୍ଷା ଗୋଟେ, ଆମ ପାଇଁ ଶିକ୍ଷା ଯେ ବାଣାସୁର ଅସୁର ହେଇଥିଲେ ମଧ୍ୟ ସିଏ କ'ଣ କରିଲେ ନା, ତାଙ୍କର ନାମ, ନାମରୁ ଏକାଗ୍ରତାରେ ସେ ହେଇଗଲା ଧ୍ୟାନ, ସେ ଧ୍ୟାନ ଯେତେବେଳେ ଅଧିକ ଏକାଗ୍ରତା ହେଇଗଲା ସେ ହେଇଗଲା ସାଧନ ହେଇଗଲା। ଜୀବନରେ ସିଏ ଯେଉଁ ସାଧନା କଲେ ତାଙ୍କ ସାଧନା ପଥରେ ଆସିକି ପହଞ୍ଚିଗଲେ କିଏ ଖୁସି ହେଇଗଲେ। ଆମେ ଯେତେବେଳେ ଭଗବାନଙ୍କୁ ଡାକିବା ସେତେବେଳେ ଭଗବାନ ଖୁସି ହେଇଯାଆନ୍ତି। ଆମେ ଯେତେବେଳେ ଅଳ୍ପ ଯେତେ ଅଳ୍ପ ବୟସରେ ଆମେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଭଗବାନଙ୍କୁ ଡାକିବା, ଭଗବାନ ସେତେ ଖୁସି ହେଇଯାନ୍ତି, ସେତେ ସନ୍ତୁଷ୍ଟ ହୁଅନ୍ତି। ଯେତେ ତମେ ଗରିବ ହେଇଥାଅ, ଯଦି ତମେ ସହଯୋଗ କରିବ ଅନ୍ୟର ପରୋପକାର କରିବ, ଭଗବାନ ଆହୁରି ଖୁସି ହେଇଯାନ୍ତି। ଯାହା ପାଖରେ ଅଛି ଦେଉଛି ସିଏ ଗୋଟେ ଅଲଗା କଥା, କିନ୍ତୁ ଯାହା ପାଖରେ ନାହିଁ ତଥାପି ଯଦି ତାର ଦବାର ମନୋଭାବ ରହିଛି, ଭଗବାନ ସେଇଠି ଖୁସି ହେଇଯାନ୍ତି, ଭଗବାନ ଏହିସବୁ କାର୍ଯ୍ୟରେ ସବୁ ଖୁସି ହୁଅନ୍ତି। ତେଣୁ ବାଣାସୁରଙ୍କ ପାଖରେ ଭଗବାନ ଶିବ ଆସିକି ପହଞ୍ଚିଗଲେ। ଭାଗବତ କ'ଣ କହିଲେ, ମୃଦଙ୍ଗ ପାଞ୍ଚ ଶତ କନ୍ଧେ ଦିବ୍ୟ ତାଣ୍ଡବ ଅନୁବନ୍ଧେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତୋଷିଲା ଭବାନୀ ଶଙ୍କର ପ୍ରସନ୍ନ ହୁଏ ତୁଳଧର, ଗୋବିନ୍ଦ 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 ପ୍ରସନ୍ନ ଆଜି ମୁହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନ ଆବିର୍ଭାବ, ଶିବ ଆବିର୍ଭାବ ହେଇଗଲେ, କହିଲେ ମୁଁ ତମ ଉପରେ ତୋଷ ଅଛି, ମାନେ ମୁଁ ତମ ଉପରେ ସନ୍ତୁଷ୍ଟ ଅଛି। ଦେଖନ୍ତୁ ଯେତେବେଳେ ଆମ ଜୀବନରେ ଆମେ କ'ଣ କରୁଛେ, ବହୁତ ଧନ ଅଛି ମୋ ମନ ଭିତରେ ସନ୍ତୁଷ୍ଟ ନାହିଁ, ଆମେ କିନ୍ତୁ ଯେତେବେଳେ ନାମ କରିବା, ପ୍ରଭୁଙ୍କର ନାମ କରିବା, ସେତେବେଳେ ଆମ ଜୀବନରେ ସନ୍ତୁଷ୍ଟତା ଆସିବ, ଆମ ଭିତରେ ସେତେବେଳେ ସନ୍ତୁଷ୍ଟତା ଆସିବ।
ଆମ ଭିତରେ ଆଉ ଅଭାବ ରହିବ ନାହିଁ। ଆମେ କ'ଣ ଭାବୁଛେ ମୋର ଏଇଟା ହେଲାନି ଅଭାବ ରହିଲା, ସେଇଟା ହେଲାନି ଅଭାବ ରହିଲା। ଅଭାବ ଜୀବନରେ କେତେବେଳେ କାହାର ଅଭାବ କେତେବେଳେ ପୂରଣ ହେଇନି କି ଅଭାବ ପୂରଣ ହେବନି। ଅଭାବ ପୂରଣ କେତେବେଳେ ହେବ, ଯେତେବେଳେ ଆମ ଭିତରେ ସନ୍ତୁଷ୍ଟତା ଆସିବ। ଆଉ ସନ୍ତୁଷ୍ଟତା କେତେବେଳେ ଆସିବ ନା, ଆମ ଭିତରେ ଥିବା ସାଧନ ହିଁ ଆମକୁ ସନ୍ତୁଷ୍ଟ କରେଇବ। ସନ୍ତୁଷ୍ଟ ଆମକୁ କେହି କରିପାରିବେନି, ଏ ସାରା ସଂସାରରେ ଆମକୁ କେହି ସନ୍ତୁଷ୍ଟ କରେଇପାରିବେ ନାହିଁ, କାହା ପାଖରେ ମଧ୍ୟ ସେ ସାମର୍ଥ୍ୟ ନାହିଁ। କେବଳ ଗୁରୁ ଏ ସଂସାରକୁ ଆସନ୍ତି ଯିଏକି ଆମକୁ ସାଧନ ଶିଖାନ୍ତି, କାହିଁକି ନା ଆମେ କେମିତି ସନ୍ତୁଷ୍ଟ ହେବା। ଆଉ ସନ୍ତୁଷ୍ଟତା ନାହିଁ ମାନେ ଶାନ୍ତି ନାହିଁ। ଆମେ ଯେତେ ଧନ ଯେତେ ସାମର୍ଥ୍ୟ ଯାହା ଥିଲେ କ'ଣ ଆମକୁ ଶାନ୍ତି ମିଳିବ। ତେଣୁ ଏଠି ଶିବ ଆସିକି ପହଞ୍ଚିଗଲେ, ଭଗବାନ ଶିବ ଆସିକି ପହଞ୍ଚି କହୁଛନ୍ତି, ଏ ବାଣାସୁର ମୁଁ ତୋର ତପସ୍ୟା ତୋର ସାଧନ ଉପରେ ମୁଁ ଖୁସି ସନ୍ତୁଷ୍ଟ ହେଇଯାଇଛି। କହିଲେ କ'ଣ ବର ମାଗୁଛୁ ମାଗେ? କହିଲେ ପ୍ରଭୁ ମୁଁ କ'ଣ ଆଉ ବର ମାଗିବି, ଯେଉଁଠି ଆପଣ ଅଛନ୍ତି ସେଠି ବରର କିଛି ଆବଶ୍ୟକତା ନାହିଁ। ଆପଣ ଯଦି ବର ଦେବା ପାଇଁ ଚାହୁଁଛନ୍ତି ଆପଣ ଟିକେ ମୋ ପାଖରେ ରହିବେ ସବୁବେଳେ। ଭଗବାନ କହିଲେ ଠିକ୍ ଅଛି, ବର ଭକ୍ତ ବର ମାଗିଛି ରହିବି ମାନେ ମୁଁ ନିଶ୍ଚିତ ଭାବେ ରହିବି। ଏଇ ବାଣାସୁରର ରାଜ୍ୟରେ ହିଁ ଭଗବାନ ଶିବ ରହିଲେ। ଭଗବାନ ଶିବ ଯେତେବେଳେ ବାଣାସୁର ରାଜ୍ୟ ଭିତରେ ରହିଲେ, ଆପଣମାନେ ଚିନ୍ତା କରୁଥିବେ କ'ଣ ହେବ, ଭଲ ଭାବରେ ଚିନ୍ତା କରୁଥିବେ। ଯେଉଁଠି ବାଣାସୁର ପାଖରେ ଭଗବାନ ଶିବ ରହିଲେ ମାନେ ଅନ୍ୟ ଦେବତାମାନେ ତ ଆସିବେ ଯାହା ବି ହେଲେ, ଅନ୍ୟ ଦେବତାମାନଙ୍କର ଯେଉଁଠି ନିବାସ ହେଲା ସେଠି ତ ଯାହା ବି ହେଲେ ପୂଜା ଅର୍ଚ୍ଚନା ବନ୍ଦନ ସଖ୍ୟ ଆତ୍ମନିବେଦନ ସବୁ ସୃଷ୍ଟି ହେବ। ତ ବାଣାସୁର କିନ୍ତୁ ଚତୁଃପାର୍ଶ୍ୱରେ ଭଗବାନଙ୍କର ଦୂତମାନେ ରହିଗଲେଣି, ଶିବଙ୍କର ଭୂତ ପିଶାଚଗଣମାନେ ରହିଲେଣି, ଭଗବାନଙ୍କର ନାମ ଚାଲୁଛି, କିନ୍ତୁ ବାଣାସୁର ଭିତରେ କ'ଣ ବିକାଶ ଘଟିଲା କି? ବାଣାସୁର ମନ ଭିତରେ କ'ଣ ସୃଷ୍ଟି ହେଲା? ଭକ୍ତି ଯେଉଁ ସାଧନା ବଳରେ ଭଗବାନଙ୍କୁ ପାଇଥିଲେ ଶିବଙ୍କୁ ପାଇଥିଲେ, ସେ ସାଧନା ତାଙ୍କ ରହିଲା କି? ଯଦି ସାଧନ ନ ରହିବ ତେଲେ ନ ରହିଲେ କ'ଣ ହବ, ସନ୍ତୁଷ୍ଟତା ରହିବନି। ଭଗବାନଙ୍କୁ ଆମେ ସମସ୍ତେ ଏ ସଂସାର ଆମେ ସମସ୍ତେ ଭଗବାନଙ୍କୁ ପାଇବାର ସାମର୍ଥ୍ୟ ଆମ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ତେଣୁ ପ୍ରିୟ ସଜ୍ଜନ, ଭଗବାନ ଶିବ ତ ରହିଲେ କିନ୍ତୁ ବାଣାସୁର ଭିତରେ କ'ଣ ସୃଷ୍ଟି ହେଲା, ତା ରାଜ୍ୟରେ କ'ଣ ସୃଷ୍ଟି ହେଲା, ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା। କ'ଣ ବିକାଶ କଲେ ଭଗବାନ ଶିବକୁ କେମିତି ପ୍ରାପ୍ତ ହେବ ଆପଣମାନେ ଜାଣିଲେ, ଏବଂ ଶିବଙ୍କୁ ପ୍ରାପ୍ତ ହେଲା ବେଳେ ଏବଂ ଶିବଙ୍କୁ ପ୍ରାପ୍ତ ହେଲା ପରେ କେମିତି ଆମ ଭିତରେ ବିକାଶ ଘଟିବ ସେ କଥା ମଧ୍ୟ ଶ୍ରବଣ କରିବା। ସେଥିପାଇଁ ଆନନ୍ଦରେ ଗାଇ ଉଠିବା, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସଚେତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।